କବିତା ସେମାନେ କହିବେ। ଚୁପଚାପ ରହିବାଠୁ ଭଳି ଦୁଃଖ ନିର୍ବିକାର ଭାବେ ସବୁକିଛି ସହିଯିବା ଭଳି ଯନ୍ତ୍ରଣା କେମିତି କରିଖାଏ ହୃଦୟ ସେମାନଙ୍କୁ ପଚାର ସେମାନେ କହିବେ। ଯେଉଁମାନଙ୍କୁ ଓଠରେ ପକାଇ ଦିଆଯାଇଛି ତାଲା ମୁହଁରେ ଢାଙ୍କି ଦିଆଯାଇଛି ଭୟର କଳାକନା ମନରେ ଭରି ଦିଆଯାଇଛି ଆତଙ୍କର ଅନୁଚ୍ଛେଦ ଆଖିରେ ଆଙ୍କି ଦିଆଯାଇଛି ବିଭତ୍ସ କାଣ୍ଡର ମାନଚିତ୍ର ସେମାନଙ୍କୁ ପଚାର ସେମାନେ କହିବେ। ଯେଉଁମାନେ ଭେଟିସାରିଛନ୍ତି କଚ୍ କଚ୍ କାଟି ପକାଉଥିବା ଗୋଟେ ଚିକ୍ମିକ୍ ହତିଆର ବିନା କଥାବାର୍ତ୍ତାରେ ଠୋ ଠୋ ଶିକାର କରୁଥିବା ଗୋଟେ ଅସ୍ତ୍ର ମାଂସକୁ ଛୁଇଁଲା ମାତ୍ରେ ତରଳେଇ ଦେବା ଭଳି ଗୋଟେ ପଦାର୍ଥ ଅବା ଦୁଇଟା ଜ୍ୱଳନ୍ତ ଆଖି ଯିଏ ଜାଳି ଚାଲିଛି ମଣିଷ ପରେ ମଣିଷ ଜଙ୍ଗଲ ସେମାନଙ୍କୁ ପଚାର ସେମାନଙ୍କୁ ପଚାର ସେମାନେ କହିବେ। ଯେଉଁମାନଙ୍କ ଆଖିରୁ ଚୋରେଇ ନିଆଯାଇଛି ବର୍ଷ ବର୍ଷ ଧରି ନିଦ ଖସେଇ ଦିଆଯାଇଛି ଅବେଳରେ ଶକ୍ତ ଅଣ୍ଟାରୁ ତାକତ ଖଜେଇ ଦିଆଯାଇଛି ମନ ତଳୁ ଗାଢ଼ ଆତ୍ମବିଶ୍ୱାସ ବିଶ୍ୱାସରେ ମିଶେଇ ଦିଆଯାଇଛି ଘୃଣା ଅସୂୟା ପରଶ୍ରୀ କାତରତାର ବିଷ ପଙ୍ଗୁ କରି ଦିଆଯାଇଛି ସବୁଦିନ ପାଇଁ ବିନା ଦୋଷରେ ଆଜି ବି ନିରୁଦ୍ଦିଷ୍ଟ ଅଛନ୍ତି ତାଙ୍କର କାହିଁ ନା କାହିଁ ଆତ୍ମୀୟ ସେମାନଙ୍କୁ ପଚାର ସେମାନେ କହିବେ। ଯେଉଁମାନଙ୍କ ଆଖିରେ ପିନ୍ଧେଇ ଦିଆଯାଇଛି କଳା ଚଷମା ଚୋରେଇ ନିଆଯାଇଛି ସ୍ୱର ପେଟିକା ପାଦରେ ପକେଇ ଦିଆଯାଇଛି ଶକ୍ତ ବେଡ଼ି ଦମ୍ଭିଲା ହାତର ଟିପରୁ ହରି ନିଆଯାଇଛି ଲେଖିବାର କଳା ଶିଖେଇ ଦିଆଯାଇଛି ସବୁ ଜାଣି ଅଜଣା ରହିବାର ଅଭିନୟ ସେମାନଙ୍କୁ ପଚାର ସେମାନଙ୍କୁ ପଚାର ସେମାନେ କହିବେ। କିଛି ନ କହିପାରିବାଠୁ ଭଳି ଦୁଃଖ ଅନ୍ୟାୟକୁ ହଜମ କରିବାର ଅସହ୍ୟ ଯନ୍ତ୍ରଣା କେମିତି ଚିପୁଡ଼ି ଦିଏ ଆତ୍ମା ହଁ ସେମାନଙ୍କୁ ପଚାର ସେମାନେ କହିବେ। ହଁ ସେମାନଙ୍କୁ ପଚାର ସେମାନେ କହିବେ। ଧନ୍ୟବାଦ।